Subscribe now and press the bell icon. Never miss an update. ଦର୍ଶକ ବନ୍ଧୁ, ନମସ୍କାର। ମୂଷା ଅନେକ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରମାନଙ୍କରେ ବି ମୂଷାଙ୍କ ବିତ୍ପାତ ଘରଠାରୁ ଆରମ୍ଭ କରି ବ୍ୟବସାୟ ପ୍ରତିଷ୍ଠାନ ପର୍ଯ୍ୟନ୍ତ ଲୋକମାନଙ୍କୁ ହଇରାଣ କରିଥାଏ। ଘରେ କପଡ଼ାଠାରୁ ଆରମ୍ଭ କରି ରୋଷେଇ ସରଞ୍ଜାମ ପର୍ଯ୍ୟନ୍ତ ମୂଷା ସବୁ ନଷ୍ଟ କରିଦେଇଥାଏ। ଏହା ସହ ଜରୁରୀ କାଗଜପତ୍ର ବି ନଷ୍ଟ କରିଦେଇଥାଏ। ସେପଟେ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ମୂଷା ଥରେ ଆଡ୍ଡା ଜମାଇଲେ ପୁରା ବେପାର ବୁଡ଼ିଲା ବୋଲି ଜାଣନ୍ତୁ। ଏମାନଙ୍କୁ ସାଧାରଣ ଭାବେ ମାରିଦେବାର କିଛି ଉପାୟ ଆମେ ଅବଲମ୍ବନ କରିଥାଉ। ହେଲେ ଆସନ୍ତୁ ଜାଣିବା, ସେମାନଙ୍କୁ ନ ମାରି କିଭଳି ଦୂରେଇ ଦେଇହେବ। ହେଲେ ସମ୍ପୂର୍ଣ୍ଣ ବିଷୟ ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଯଦି ଆପଣ ବଜାରରେ ମିଳୁଥିବା ମୂଷାମରା ଔଷଧ ଆଣି କିଛି ଖାଦ୍ୟରେ ମିଶାଇ ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ତାହାଦ୍ୱାରା କିଛି ମୂଷା ମରିପାରନ୍ତି। ହେଲେ ଏହା ଆପଣଙ୍କୁ ଆଉ ଏକ ଅଡ଼ୁଆରେ ପକାଇବ। ମୂଷା କେଉଁ କେଉଁ ଗଳି କନ୍ଦି କିମ୍ବା ଘରର କେଉଁ କୋଣରେ ପଡ଼ି ମରିବ, ତାହା ଆପଣ ଜାଣିପାରିବେ ନାହିଁ। ହେଲେ କିଛି ଦିନ ପରେ ସେଠାରୁ ଏମିତି ଦୁର୍ଗନ୍ଧ ଆସିବ ଯେ ଆପଣ ସେଠାରେ ରହିବା ସମ୍ଭବ ହୋଇପାରିବ ନାହିଁ। ତେଣୁ କିଛି ଉପାୟ ଆପଣଙ୍କୁ, ଯାହାଦ୍ୱାରା ମୂଷା ଆପଣଙ୍କ ଘର କିମ୍ବା ବ୍ୟବସାୟ ପ୍ରତିଷ୍ଠାନ ନିକଟକୁ ଜମା ଆସିପାରିବ ନାହିଁ, ସେ ଉପରେ ଆମେ ନଜର ପକାଇବା। ପ୍ରଥମେ ଆସନ୍ତୁ ଜାଣିବା, ପୁଦିନା ପତ୍ରକୁ ବ୍ୟବହାର କରି କିପରି ମୂଷାଙ୍କୁ ଘରୁ ଘଉଡ଼େଇବା। ଯଦି ଆପଣଙ୍କ ଘରେ ମୂଷା ଉତ୍ପାତ କରୁଛି, ତେବେ ଆପଣ ପୁଦିନା ପତ୍ର ରସ କିମ୍ବା ଫୁଲକୁ ଗୁଣ୍ଡ କରି ମୂଷା ଗାତ କିମ୍ବା ସେମାନେ ଆସୁଥିବା ବାଟରେ ରଖିଦିଅନ୍ତୁ, ଯାହାର ବାସ୍ନାରେ ମୂଷାମାନେ ଘରୁ ଆସିବା ବନ୍ଦ କରିଦେବେ। ତେଜପତ୍ର। ମସଲା ଭାବେ ବ୍ୟବହାର କରାଯାଉଥିବା ତେଜପତ୍ର ମୂଷା ଘଉଡ଼ାଇବାରେ ଆପଣଙ୍କୁ ସହାୟତା କରିପାରେ, କାରଣ ଏହାର ବାସ୍ନା ବେଶ୍ କଡ଼ା ହୋଇଥାଏ। ତେଣୁ ଆପଣଙ୍କ ଘରେ ଯେଉଁ ସ୍ଥାନରେ ଅଧିକ ମୂଷା ହେଉଛନ୍ତି, ସେଠାରେ ତେଜପତ୍ର ଗୁଣ୍ଡ କରି ରଖିଦିଅନ୍ତୁ, ଯାହାଫଳରେ ମୂଷା ଆସିବା ଲୋପ ପାଇଯିବ। ନାଲି ଲଙ୍କା। ଆମେ ସାଧାରଣତଃ ଖାଦ୍ୟରେ ବ୍ୟବହାର କରୁଥିବା ନାଲି ଲଙ୍କାର ଗୁଣ୍ଡକୁ ଯଦି ମୂଷା ଆସୁଥିବା ସ୍ଥାନରେ ରଖିଦେଉ, ତାର କିଛି ସମୟ ପରେ ଆପଣ ଦେଖିବେ, ମୂଷା ବାହାର ଘରକୁ ଆସିବା ପରିବର୍ତ୍ତେ ସେମାନେ ଘରୁ ବାହାରକୁ ଯିବାକୁ ବାଟ ପାଇବେ ନାହିଁ। ପିଆଜ। ମୂଷାମାନଙ୍କୁ ପିଆଜର ବାସ୍ନା ବିଲକୁଲ ପସନ୍ଦ ନୁହେଁ। ଏହି କାରଣରୁ ମୂଷା ଗାତରେ ପିଆଜ କାଟି ରଖିଦିଅନ୍ତୁ କିମ୍ବା ମୂଷା ଯେଉଁ ଘରକୁ ବେଶୀ ଯା ଆସ କରୁଛନ୍ତି, ସେଠାରେ ପିଆଜ ଟୁକୁଡ଼ା ପକାଇ ଦିଅନ୍ତୁ। ତେବେ ଦେଖିବେ, ମୂଷା ଘର ଭିତରକୁ ଆସିବା ବନ୍ଦ ହୋଇଯିବ।